ପବିତ୍ର କାର୍ତ୍ତିକ ମାସ ଆରମ୍ଭରୁ ଦୁର୍ଗୀର ପ୍ରତ୍ୟେକ ମନ୍ଦିର ଓ ମଠ ଭକ୍ତମାନଙ୍କ ପୂଜାର୍ଚ୍ଚନାରେ ଚଳଚଞ୍ଚଳ ହୋଇଉଠିଛି ଦୁର୍ଗୀ। ବଡ଼ି ଭୋରୁ ନିତ୍ୟ କର୍ମସାରୀ ପ୍ରତିବର୍ଷ ଭଳି ପୂଜାର୍ଚ୍ଚନା, ନାମ ସଂକୀର୍ତ୍ତନ ଓ ମନ୍ଦିର ବେଢ଼ାରେ ତୁଳସୀ ଚଉରାମୂଳେ ମହିଳାମାନେ ବାଲୁକା ପୂଜାର ଆୟୋଜନ କରିଛନ୍ତି। ଦୁର୍ଗୀସ୍ଥିତ ଦୀର୍ଘ 100 ବର୍ଷ ତଳର ଲଳିତ ଗୌରାଙ୍ଗ ମନ୍ଦିରରେ ପ୍ରତିଦିନ ଭକ୍ତଙ୍କ ଗହଳ ଚହଳ ଦେଖିବାକୁ ମିଳିଛି। ଏହି ମନ୍ଦିରକୁ ଜମିଦାର ସ୍ୱର୍ଗତଃ ମାଗତା ପାଢ଼ୀ ନିର୍ମାଣ କରିଥିଲେ। ବର୍ତ୍ତମାନ ଏହି ଲଳିତ ଗୌରାଙ୍ଗ ମନ୍ଦିରର ରକ୍ଷଣାବେକ୍ଷଣା ଓ ପୂଜାର୍ଚ୍ଚନା ସ୍ୱର୍ଗତଃ ମାଗତା ପାଢ଼ୀଙ୍କ ନାତି ଜଗନ୍ନାଥ ପାଢ଼ୀ ଓ ପ୍ରଦୀପ ପାଢ଼ୀ କରୁଛନ୍ତି। ସ୍ୱର୍ଗତଃ ମାଗତା ପାଢ଼ୀଙ୍କ ଭଳି ତାଙ୍କ ନାତିମାନେ ମଧ୍ୟ ଧର୍ମପରାୟଣ ଓ ତା ସହିତ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମନ୍ଦିରରେ 12 ମାସରେ 13 ପର୍ବ ଯଥା ହୋମ, ଯଜ୍ଞ, ନାମ ସଂକୀର୍ତ୍ତନ, ଭାଗବତ ପାରାୟଣ ସହ କାର୍ତ୍ତିକ ମାସରେ ଭକ୍ତମାନଙ୍କ ପାଇଁ ଓ ଅଭିଶାଳୀଙ୍କ ପାଇଁ ଅନ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରିବାର ଦେଖିବାକୁ ମିଳିଛି। ଗୌତମ ଲଗାଙ୍କ ରିପୋର୍ଟ।